ଆମ୍ବ ପରେ ଆସିଯାଇଥିଲା ସପୁରୀ ସିଜିନ୍। ଆମ ବାଡ଼ିରୁ ବି ଗୋଟେ ସପୁରୀ ପାଚିଥିଲା। ବୋଉ ତାଙ୍କର ସକାଳୁ ସକାଳୁ ବସିଗଲେ ସପୁରୀ କାଟିବା ପାଇଁ। ସପୁରୀ କାଟିକି ସାଲାଡ଼ ଟିକେ ତିଆରି ହେବ। ଏପଟରୁ ସମସ୍ତଙ୍କର ଭାତ ବଢ଼ା ସରିଲାଣି। ଯେହେତୁ ଆମର ଟିକେ ବଡ଼ ଫ୍ୟାମିଲି, ସେ ପାଇଁ ଆମେ ସମସ୍ତେ ଏକା ସାଙ୍ଗରେ ଖାଉ। ସେଥିପାଇଁ ଏତେ ସାରା ଭାତ ଆଉ ତରକାରୀ ବଢ଼ା ହେଇକି ବସିଯାଇଛି। ଆଜି ପାଗଟା ବହୁତ ବର୍ଷା। ସକାଳୁରୁ ବର୍ଷା ଛାଡ଼ିବାର ନାଁ ନେଉନି। ସକାଳୁରୁ ଆସିକି 4ଟା ବାଜିଗଲାଣି, କିନ୍ତୁ ବର୍ଷା ଛାଡ଼ୁନାହିଁ ଏପର୍ଯ୍ୟନ୍ତ। ଦିନ ସାରା ବର୍ଷା ଛେଚୁଛୁ। ଛୁଆଙ୍କ ସ୍କୁଲରୁ ଆସିବା ସମୟ ହେଇଯାଇଥିଲା, ସେ ପାଇଁ ମୁଁ ଟିକେ ଚିନ୍ତାରେ ଥିଲି। ସ୍କୁଲ ଗାଡ଼ି ଆସିକି ପହଞ୍ଚି ଯାଇଥିଲା। ଓହୋ, ଏ ବଦମାସ ଛୁଆଙ୍କୁ ଦେଖ ତ, ଏକାଥରେ ଗାଡ଼ିରୁ ସିଧା କାଖ ହେଇକି ନିଆଁ ମାରିବେ। ଏପଟରୁ ଇଏ ଧଳା ଡ୍ରେସ୍ର କାଳି ନଗେଇକି ଚାଲି ଆସିଛି, ସେଥିପାଇଁ ତାକୁ ଟିକେ ଗାଳି ହେଇଗଲା। ତାପରେ ଚାଲିଲେ ଘରକୁ। ରାସ୍ତା ଟିକେ କାଦ ଥିଲା, ସେଥିପାଇଁ ସେମାନେ କାଖ ହେଇକି ଚାଲିଥିଲେ। ତାପରେ ସନ୍ଧ୍ୟାବେଳେ ହେଲା ଗୁପଚୁପ୍ ଫିଷ୍ଟ। ସମସ୍ତଙ୍କ ପାଇଁ ଗୁପଚୁପ୍ ବଢ଼ା ହେଇଗଲାଣି। ସମସ୍ତେ ଗୁପଚୁପ୍ ଖାଇବା ପାଇଁ ବସିଗଲେ। ସେ ଯେତେ ଯାହା ହଉ, ଗୁପଚୁପ୍ର ଟେଷ୍ଟ ଟିକେ ଅଲଗା। ଏପଟରେ ଇଏ ମିଠା ଆଉ ପିଠା ଖାଉଥିଲେ।